ଦର୍ଶକ ବନ୍ଧୁ, ଆଜି ଦେଖିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଜ୍ଞାନ ଓ ବିଜ୍ଞାନ ମେଳାକୁ। ଗତ 8 ତାରିଖ ଶୁକ୍ରବାର ଦିନ ସାର୍ଥା ସରସ୍ୱତୀ ବିଦ୍ୟା ମନ୍ଦିରରେ ଜ୍ଞାନ ଓ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଜ୍ଞାନ ବିଜ୍ଞାନ ମେଳାକୁ ମୁଖ୍ୟ ଅତିଥି ଭାବେ ଓ ବିଚାରକ ଭାବେ ସାର୍ଥା ହାଇସ୍କୁଲର ଅବସରପ୍ରାପ୍ତ ସହକାରୀ ଶିକ୍ଷକ ସର୍ବେଶ୍ୱର ପାଣି ଯୋଗ ଦେଇଥିଲେ। ସେହିଭଳି ଉତ୍ସବରେ ବିଦ୍ୟା ମନ୍ଦିରର ପ୍ରତିଷ୍ଠାତା ରାଧା ଗୋବିନ୍ଦ ଜେନା, ସଭାପତି ମନୁଚରଣ ଜେନା, ସମ୍ପାଦକ ଲକ୍ଷ୍ମୀକାନ୍ତ ଜେନା ଯୋଗ ଦେଇଥିଲେ। ଏହି ଜ୍ଞାନ ବିଜ୍ଞାନ ମେଳା ଉତ୍ସବକୁ ଶ୍ରୀଯୁକ୍ତ ସର୍ବେଶ୍ୱର ପାଣି ଶ୍ରୀଫଳ ଫଟାଇ ଉଦ୍ଘାଟନ କରିବା ସହିତ ଫିତା କାଟି ଜ୍ଞାନ ବିଜ୍ଞାନ ମେଳା ଗୃହକୁ ପ୍ରବେଶ କରିଥିଲେ। କ'ଣ କରୁଛୁ? କୁହ କୁହ। ଆଚ୍ଛା, ଏଇଟା କ'ଣ? ମୁଁ ସର୍ବେଶ୍ୱର ପାଣି, ଅବସରପ୍ରାପ୍ତ ସହକାରୀ ଶିକ୍ଷକ, ସାର୍ଥା ସରକାରୀ ଉଚ୍ଚ ବିଦ୍ୟାଳୟ, ସାର୍ଥା। ଆଜି ଶିଶୁ ମନ୍ଦିର ରେ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଥିଲା ଏବଂ ସେହି ଅବସରରେ ମୋତେ ନିମନ୍ତ୍ରଣ କରାହେଇଥିଲା ଏବଂ ମୁଁ ଆଜି ତାଙ୍କ ଏଇ ମେଳାରେ ମୁଁ ବର୍ତ୍ତମାନ ଉପସ୍ଥିତ ଅଛି ଏବଂ ପିଲାମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିବା ସମସ୍ତ ପ୍ରକଳ୍ପ ଗୁଡ଼ିକୁ ଦେଖିଲି। ଉଚ୍ଚମାନର ହୋଇଛି ଏବଂ ପିଲାମାନଙ୍କ ଭିତରେ ଜାଣିବାର ଆଗ୍ରହ, ପରିପ୍ରକାଶ କରିବାର ଆଗ୍ରହ ଏବଂ ପ୍ରୋଜେକ୍ଟ ପ୍ରତି ବା ପ୍ରକଳ୍ପ ପ୍ରତି ସେମାନଙ୍କର ଯେଉଁ ଶ୍ରଦ୍ଧା ଆଦର ଅଛି, ତା ଉଚ୍ଚକୋଟୀର। ଏବଂ ଗୁରୁଜୀ ଗୁରୁମା ଅଛନ୍ତି, ସେମାନଙ୍କର ତ୍ୟାଗ, ଉତ୍ସର୍ଗୀକୃତ କାର୍ଯ୍ୟ ଦକ୍ଷତା ପାଇଁ ମୁଁ ସେମାନଙ୍କ ପାଖରେ ଋଣୀ ଏବଂ ସେମାନଙ୍କ କାର୍ଯ୍ୟକୁ ପ୍ରଶଂସିତ କରୁଅଛି। ମୁଁ ଶ୍ରୀ ସଞ୍ଜୟ କୁମାର ମଣ୍ଡଳ, ଆଚାର୍ଯ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସାର୍ଥା। ଆମ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା କ୍ରମେ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ଓ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା ବିଦ୍ୟାଳୟରେ ଏବଂ ଶିଶୁ ଭାଇ ଭଉଣୀମାନେ ବିଭିନ୍ନ ବର୍ଗରେ ବିଭିନ୍ନ ବିଷୟମାନରେ ପ୍ରକଳ୍ପମାନ କରି ପ୍ରତିଭାଗୀ ଭାବରେ ଅଂଶଗ୍ରହଣ କରିଛନ୍ତି। ସୁନ୍ଦର ପ୍ରକଳ୍ପ, ତାଙ୍କର ଉନ୍ନତମାନର ଚିନ୍ତାଧାରା ଏବଂ ଜ୍ଞାନ ବିଜ୍ଞାନର ଯେଉଁ ମାନେ ମେଳଣ ଅଛି, ତାହାକୁ ସୁନ୍ଦର ଭାବରେ କାମରେ ଲଗେଇଛନ୍ତି ଏବଂ ପ୍ରସ୍ତୁତ କରିଛନ୍ତି। ବିଚାରକ ମଣ୍ଡଳୀ, ଗୁରୁଜୀ ଗୁରୁମା ଏବଂ ଅଭିଭାବକ ଅଭିଭାବିକା ଏବଂ ଭାଇ ଭଉଣୀମାନଙ୍କ ମନକୁ କିଣିବାରେ ଏବଂ ନିଜର ପ୍ରଦର୍ଶିତ ପ୍ରକଳ୍ପକୁ ପ୍ରଦର୍ଶନ କରିବା ଏବଂ ତାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିଛନ୍ତି। ତେଣୁ ଶିଶୁ ଭାଇ ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ଆମ ପରିଚାଳନା କମିଟିର ସଭାପତି, ସମ୍ପାଦକ, ସହ ସଭାପତି ଏବଂ ବିଚାରକ ଆସନରେ ମାନ୍ୟବର ଶ୍ରୀଯୁକ୍ତ ସର୍ବେଶ୍ୱର ପାଣି ମହୋଦୟ ଉପସ୍ଥିତ ଅଛନ୍ତି। ଆମ ପିଲାମାନଙ୍କୁ ପ୍ରୋତ୍ସାହିତ କରିଛନ୍ତି ଏବଂ ଉପସ୍ଥିତ ଯେଉଁ ମିଡ଼ିଆ ବନ୍ଧୁ ରୋହିତ ବାବୁ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଗୁରୁଜୀ ଗୁରୁମା ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ପିଲାମାନେ କେମିତି ଆଗକୁ ବଢ଼ି ଚାଲିବେ, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମ ଶିଶୁ ମନ୍ଦିର ନାଁ ରଖିବା ସହିତ ଇଏ ସମାଜକୁ ଗୋଟେ ଭଲ ଦିଗରେ ଆଗେଇ ନେବେ ଏବଂ ବିଜ୍ଞାନକୁ ସମାଜ ହିତରେ ଲଗେଇବେ। ତମ ନାଁ କ'ଣ କହିଲ? ଶ୍ରୀମାନ ଶ୍ରୀ ବିଶ୍ୱରଞ୍ଜନ ପରିଡ଼ା। ଆଜି କ'ଣ ପ୍ରୋଗ୍ରାମ ହେଉଥିଲା ତମର? ଆଜି ବିଦ୍ୟାଳୟ ସ୍ଥିତ ବିଦ୍ୟାଳୟ ଜ୍ଞାନ ବିଜ୍ଞାନ ମେଳା। କ'ଣ ବିଷୟରେ? ତମେ ତମେ କ'ଣ ବିଷୟରେ ଆଜି ଦେଲ? ଚାରି ଗାଣିତିକ ପ୍ରକ୍ରିୟା ଓ ଭଗ୍ନାଂଶ ଉପରେ ଆଧାରିତ ନମୁନା। ଟିକେ କୁହ ନା, କ'ଣ ବିଷୟରେ? କିସ ଟିକେ କହିଲେ? କ'ଣ ଆମକୁ ଦେଖାଅ ଟିକେ। ଏଇଟା ଯୋଗ ବିୟୋଗ। ଛୋଟ ପିଲାମାନେ ଶୀଘ୍ର ଖାତାରେ ଯୋଗ ବିୟୋଗ ନ ଶିଖିପାରିବାରୁ ଆମେ ମାନେ ଯେପରି 2 ଆଉ 1 ମିଶିଲେ କେତେ? ଏଠାରେ ଗୋଟିଏ ଅଛି, 2 1 ମିଶିଲେ 3। ଏଠାରେ ତିନୋଟି ଆଲି ପଡ଼ିଗଲା। ସେହିପରି ଏଠାରେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଅଛି। ଏଠାରେ ଯୋଗ କରିବା ମାତ୍ରେ ଯେପରିକି 5 ଆଉ 4, 4 ଆଉ 3 ଯୋଗ କଲେ ଏଠାରେ 4ଟି ଆଲି ପଡ଼ିଲା ଓ ଏଠାରେ 3। ଶ୍ରୀମତୀ ରାଜଲକ୍ଷ୍ମୀ ଦାସ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସାର୍ଥା, ବାଲେଶ୍ୱର। ଆଜି କ'ଣ ପ୍ରୋଗ୍ରାମ ସ୍କୁଲରେ ହେଇଥିଲା ଆଉ କ'ଣ କ'ଣ ପ୍ରୋଗ୍ରାମ ହେଲା, ସେ ବିଷୟରେ କୁହନ୍ତୁ। ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତିଙ୍କ ଯୋଜନା ଅନୁଯାୟୀ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ଏହି ଶିଶୁ ଭାଇ ଭଉଣୀମାନଙ୍କୁ ଚୟନିତ କରିବା ପାଇଁ ଆମନ୍ତ୍ରିତ ହୋଇଥିଲେ ମାନନୀୟ ଶ୍ରୀଯୁକ୍ତ ସର୍ବେଶ୍ୱର ପାଣି ମହୋଦୟ, ଅବସରପ୍ରାପ୍ତ ସହକାରୀ ଶିକ୍ଷକ, ଉଚ୍ଚ ବିଦ୍ୟାଳୟ ସାର୍ଥା। ସେ ଆସି ଆମର ଏଠାରେ ଉଦ୍ଘାଟନ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ତାପରେ ସେ ଆସି ଆମର ଏଠାରେ ଉଦ୍ଘାଟନ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ତାପରେ ଶିଶୁ ଭାଇ ଭଉଣୀମାନଙ୍କ ଦ୍ୱାରା ପ୍ରଯୋଜିତ ହୋଇଥିବା ପ୍ରକଳ୍ପକୁ ଅନୁଧ୍ୟାନ କରି ଚୟନିତ କରି ତାଙ୍କୁ ମଧ୍ୟ ସେ ଉତ୍ତୀର୍ଣ୍ଣ କରାଇଥିଲେ। ଏବଂ ଆଜ୍ଞାଙ୍କର ଚଲାପଥ ସୁଖମୟ ହେଉ। ଆମର ଏଇ କିଭଳି ସେହି ପିଲାମାନେ ରାଷ୍ଟ୍ରର ଉନ୍ନତି ସାଧନ କରିପାରିବେ, ସେ ଆମ ବିଦ୍ୟା ଭାରତୀ ଶିକ୍ଷା ବିକାଶ ସମିତିଙ୍କର ଲକ୍ଷ୍ୟ ଏବଂ ଆମର ମଧ୍ୟ ଲକ୍ଷ୍ୟ। ଏଇଭଳି ଯୁବ ସମାଜ ନିର୍ମିତ ହୋଇପାରିଲେ ରାଷ୍ଟ୍ରର ଉନ୍ନତି ସାଧନ ହେବ। ବିଦ୍ୟାଳୟ ସ୍ତରରେ ଉତ୍ତୀର୍ଣ୍ଣ ହୋଇଥିବା ଶିଶୁ ଭାଇ ଭଉଣୀ ସଂକୁଳ ସ୍ତରକୁ ଯିବେ ଏବଂ ସେଠାରେ ଉତ୍ତୀର୍ଣ୍ଣ ହେଲା ହୋଇସାରିବା ପରେ ବିଭାଗ ସ୍ତରକୁ ଯିବେ। ତେଣୁ ମୁଁ ଆମ ବିଦ୍ୟାଳୟର ସବୁ ଶିଶୁ ଭାଇ ଭଉଣୀମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଅଛି। ସାର୍, ଆପଣଙ୍କ ପରିଚୟ ଟିକେ କୁହନ୍ତୁ। ମୋ ନାଁ ରାଧା ଗୋବିନ୍ଦ ଜେନା। ସାର୍, ଆପଣ ଏଇ ଶିଶୁ ବିଦ୍ୟା ମନ୍ଦିରର ପ୍ରତିଷ୍ଠାତା। ଆଜି ଯେଉଁ ପ୍ରୋଗ୍ରାମ ହେଲା, କିଭଳି ପିଲାମାନଙ୍କର ପାରଦର୍ଶିତା ଆପଣ ଦେଖିଲେ? ଆମର ଏଠି ଉପସ୍ଥିତ ଆମର ମନୋନୟନ କମିଟିର ସମସ୍ତ ଅଭିକର୍ତ୍ତାମାନଙ୍କୁ ମୋର ଅଭିନନ୍ଦନ। ତତ୍ସହିତ ବହୁ ଉଚ୍ଛ୍ବସିତ ଜ୍ଞାନ ମେଳା ଏଠି ଅନୁଷ୍ଠିତ ହୋଇଅଛି। ତେଣୁ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ଏଭଳି ଏକ ଅଭିନବ କାର୍ଯ୍ୟକ୍ରମ ଆମ ବିଦ୍ୟାଳୟ ପାଇଁ ଅତ୍ୟନ୍ତ ମାନେ ବହୁତ ଭଲ ଜିନିଷ ଏହା ହେଇଛି। ତତ୍ସହିତ କିଭଳି ଭାବରେ ଅନୁଷ୍ଠାନକୁ ଆହୁରି ଆମର ଆଗେଇ ନେବା ପାଇଁ ସରକାରୀ ସ୍ତରରେ କେମିତିକା ଏଠିକି ଆସିପାରିବ ବିଭିନ୍ନ ପ୍ରକାର ଫଣ୍ଡ, ସେଥିପାଇଁ ମୁଁ ସମସ୍ତଙ୍କୁ ଏଠି ଅନୁରୋଧ କରୁଅଛି। ଏହି ଜ୍ଞାନ ବିଜ୍ଞାନ ମେଳାକୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟା ଶ୍ରୀମତୀ ରାଜଲକ୍ଷ୍ମୀ ଦାସ ପରିଚାଳନା କରିଥିବା ବେଳେ ଅନ୍ୟ ଗୁରୁ ଗୁରୁମାତାମାନେ ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ।